ଦ୍ରୁତ ସମ୍ପର୍କୀୟ ସର୍ଟ କୋଶ୍ଚିନ୍ ସମାଧାନ ପାଇଁ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ସର୍ଟ କୋଶ୍ଚିନ୍ ସମାଧାନ କରିବାକୁ ହେଲେ ଆମକୁ ଅଳ୍ପ କେତୋଟି ପରିସ୍ଥିତି ଦେଖିଲେ ଦ୍ରୁତ ସମ୍ପର୍କୀୟ ସର୍ଟ କୋଶ୍ଚିନ୍ ଆମେ ଅତି ସହଜରେ ସମାଧାନ କରିପାରିବା। ଦ୍ରୁତ ସମ୍ପର୍କୀୟ ନିୟମ ଗୁଡ଼ିକ ମଧ୍ୟରେ ପ୍ରଥମେ ପରିସ୍ଥିତି ଏକରେ ଭୂତର ଜ୍ୟା ଓ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ମଧ୍ୟରେ ଗୋଟେ ସମ୍ପର୍କ ଆମେ ଜାଣନ୍ତି ଯେ ଜ୍ୟା ପ୍ରତି କେନ୍ଦ୍ରରୁ ଲମ୍ବ ଅଙ୍କନ କରାଗଲେ ତାହା ଜ୍ୟାକୁ ସମଦ୍ୱିଖଣ୍ଡ କରେ ଏବଂ ବ୍ୟାସାର୍ଦ୍ଧ ଜ୍ୟାର ଅଧା ଅଂଶ ଏବଂ ଏହି ଲମ୍ବ ମଧ୍ୟରେ ପିଥାଗୋରାସ ସମ୍ପର୍କ ସ୍ଥାପିତ ହୋଇଥାଏ। ଏହି ସମ୍ପର୍କକୁ ଆଧାର କରି ପରୀକ୍ଷାରେ ବେଳେବେଳେ ପ୍ରଶ୍ନମାନ ଆସିଥାଏ। ମନେ କରାଯାଉ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ପ୍ରଶ୍ନ ଏକ୍ସାମ୍ପଲ୍ ମୁଁ ଦେଉଛି ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଏବଂ କେନ୍ଦ୍ରରୁ ଜିଆର ମଧ୍ୟବିନ୍ଦୁର ଦୂରତା ଜିଆର ମଧ୍ୟବିନ୍ଦୁର ଦୂରତା କେନ୍ଦ୍ରରୁ ଦୂରତା 3 ସେଣ୍ଟିମିଟର ହେଲେ ଏବି ଜିଆର ଦୈର୍ଘ୍ୟ ଏହିଭଳି ପ୍ରଶ୍ନଟି ତେବେ ପ୍ରଶ୍ନଟି ଏହିଭଳି ହେଲେ ଏହାର ସମାଧାନ ଆମେ କିପରି କରିବା? ପ୍ରଥମେ ଜିଆର ଅଧା ଅଂଶ ଏମ୍ ବି ନିର୍ଣ୍ଣୟ କରିବା। ଆନ୍ସର୍ରେ ଜିଆର ଅଧା ଅଂଶ ଏମ୍ ବି କିପରି ନିର୍ଣ୍ଣୟ କରିବା ନା ଏହାର ଦୈର୍ଘ୍ୟ 3 ଏହା 5 ପିଥାଗୋରାସ ସମ୍ପର୍କ ଅନୁସାରେ ଏମ୍ ବିର ଦୈର୍ଘ୍ୟ ଆସିବ 5ର ବର୍ଗ ଫେଡ଼ାଣ 3ର ବର୍ଗ 4 ସେଣ୍ଟିମିଟର ଆସିବ। ଏମ୍ ବି ଯଦି 4 ସେଣ୍ଟିମିଟର ହୁଏ ଏମ୍ ମଧ୍ୟ 4 ସେଣ୍ଟିମିଟର ହେବ ତେଣୁ ସମୁଦାୟ ଜିଆର ଦୈର୍ଘ୍ୟ 4 × 2 = 8 ସେଣ୍ଟିମିଟର ହେବ। ସେହି ପ୍ରକାର ପରିସ୍ଥିତିରେ ବେଳେବେଳେ ସମୁଦାୟ ଜିଆର ଦୈର୍ଘ୍ୟ ଦେଇଥାଏ, କେନ୍ଦ୍ର ଦୂରତା ଦେଇଥାଏ, ବ୍ୟାସାର୍ଦ୍ଧ ପଚାରିଥାଏ। ଏହି ପ୍ରଶ୍ନରେ ଏହି 3ଟି ତଥ୍ୟ ମଧ୍ୟରୁ କୌଣସି 2ଟି ଦେଇଥିଲେ ଆମେ ତୃତୀୟଟି ଅତି ସହଜରେ ନିର୍ଣ୍ଣୟ କରିପାରିବା। ଏହାକୁ ଆମେ ଗୋଟିଏ ପ୍ରକାର କେସ୍ର ପରିସ୍ଥିତି 1 ବୋଲି କହିବା। ଦ୍ୱିତୀୟ ପ୍ରକାର କେସ୍ରେ ଆମକୁ ଜାଣିବାକୁ ପଡ଼ିବ ଯେ ବୃତ୍ତର ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଗୋଟିଏ ଗୋଟିଏ ଚାପର କେନ୍ଦ୍ରସ୍ଥ କୋଣ ଏହି ଚାପଟା କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରେ ତା'ର ବିପରୀତ ଚାପରେ ସେଇ ଚାପର ବିପରୀତ ଚାପରେ ଅନ୍ତଃଲିଖିତ କୋଣର ତାହା 2 ଗୁଣ ହୋଇଥାଏ। ସେଠି ଯଦି ଥିଟା କୋଣ ହେଲା ସେଠି ଥିଟା କୋଣ ସ୍ଥାପିତ ହୋଇଥାଏ ଗଠିତ ହୋଇଥାଏ। ମନେ କରାଯାଉ ଏଠାରେ ଯଦି 40 ଡିଗ୍ରୀ ହେଲା ଏଠାରେ 80 ଡିଗ୍ରୀ କୋଣ ହୋଇଥାଏ। ଏହି ତଥ୍ୟକୁ ଆଧାର କରି ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ହୁଏ। ବେଳେବେଳେ ପଚରାଯାଏ ଅର୍ଦ୍ଧଭୂତସ୍ଥ କୋଣ ସମକୋଣ କାହିଁକି ହେବ? ଅର୍ଦ୍ଧଭୂତସ୍ଥ କୋଣ ସମକୋଣ ହେବାର କାରଣ ଯଦି ଏଇଟାକୁ ବ୍ୟାସ ରୂପେ ନିଆଯାଏ ତେବେ ଏହି ଚାପ କେନ୍ଦ୍ରରେ କେତେ କୋଣ ଗଠନ କଲା? ଠିକ୍ 180 ଡିଗ୍ରୀ କୋଣ ଗଠନ କଲା। ତେବେ ଏଇ ଚାପର ଅନ୍ତଃଲିଖିତ କୋଣର ପରିମାଣ କେତେ ହେବ? 180ର ଅଧା ହେବ। ତେଣୁ ଅର୍ଦ୍ଧଭୂତସ୍ଥ କୋଣ ସମକୋଣ ହୋଇଥାଏ। ଏହା କେସ୍2ରେ ଏଭଳି ପ୍ରଶ୍ନର ସମାଧାନ ମଧ୍ୟ କରାଯାଇପାରେ। ମନେ କରାଯାଉ ଗୋଟେ ପରିସ୍ଥିତିରେ ଏଭଳି ପରିସ୍ଥିତି ହେଇଛି, ଏଠାରେ ବହିସ୍ଥ କୋଣ ଗୋଟେ ଦେଇଛି 75 ଡିଗ୍ରୀ। ବହିସ୍ଥ କୋଣ 75 ଡିଗ୍ରୀ ହେଲେ ଏହି ଶୀର୍ଷ କୋଣର ପରିମାଣ କେତେ ହେବ? ବହିସ୍ଥ କୋଣ ଯଦି 75 ହୁଏ ଏହି ଶୀର୍ଷ କୋଣ ଆମକୁ ନିର୍ଣ୍ଣୟ କରିବାକୁ ହେବ। ଗୋଟେ ବହିସ୍ଥ କୋଣ 75 ହେଲେ ବୃତ୍ତାନ୍ତ ତ୍ରିଭୁଜର ଏଇଟା ନେଇକି ବହିସ୍ଥ କୋଣ 75 ଏହାର ଅନ୍ତସ୍ଥ କୋଣ 75 ସହିତ ସମ୍ପର୍କ ନାହିଁ। ଆଉ ଗୋଟେ ଚିତ୍ର କରୁଛି ମୁଁ ଏବେ ବୃତ୍ତ ମଧ୍ୟରେ ଗୋଟେ ଚତୁର୍ଭୁଜ ଅଛି, ତାର ଅନ୍ତସ୍ଥ କୋଣ ଏଇଟା ଏଇଠାରେ ଗଠିତ ବହିସ୍ଥ କୋଣ ଏଇଟା ଯଦି 75 ଦିଏ ତେବେ ଏଇ କୋଣ ପଚାରିପାରେ। ଯଦି ଏ ବି ସି ଡି ନିଆଯାଏ ଓ କୋଣ ଏଇ କୋଣ ପଚାରେ। ଯଦି ବାହାର କୋଣ 75 ହୁଏ ତା'ର ଅନ୍ତସ୍ଥ କୋଣ 105 ହେବ ଏବଂ ତା'ର ବିପରୀତ କୋଣ ମଧ୍ୟ 75 ଡିଗ୍ରୀ ହେବ। ଏ କୋଣ 75 ହେଲେ ଏ କୋଣଟି 75 ଡିଗ୍ରୀ ହେବ। ଏହାକୁ ଆମେ ଆଉ ଗୋଟିଏ କେସ୍ ମାଧ୍ୟମରେ ଦର୍ଶାଇବା। କେସ୍ 3 ଗୋଟିଏ ବୃତ୍ତରେ ବିପରୀତ ଗଠିତ ହେଉଥିବା ବିପରୀତ କୋଣ ଗୁଡ଼ିକ ପରିପୂରକ। ମୋ ବହିରେ ଉପାଦ୍ୟ 11 ଅଛି ବିପରୀତ କୋଣ ଗୁଡ଼ିକ ପରିପୂରକ। ମନେ କରାଯାଉ ଏ ବି ସି ଡି ଗୋଟେ ଚତୁର୍ଭୁଜ, ତାହେଲେ ବି କୋଣ ଓ ଡି କୋଣ ପରସ୍ପର ପରିପୂରକ କୋଣ ହୋଇଥାନ୍ତି। ତେବେ ଏଇ ଯଦି ପରିପୂରକ କୋଣ ହୋଇଥାନ୍ତି, କୌଣସି କ୍ଷେତ୍ରରେ ଯଦି ଗୋଟେ ବହିସ୍ଥ କୋଣର ପରିମାଣ ଆମକୁ 60 ଡିଗ୍ରୀ ଦେଇଥାଏ
ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ କୋଣର ବିପରୀତ କୋଣ ସହିତ ସମାନ। ତେବେ ଦୁଇଟି କଥା, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ବିପରୀତ କୋଣ ସହିତ ସମାନ। ଯଦି ଏକ୍ଜାମ୍ପଲରେ ଆମେ ଦେଲା ବି ସି ଏମ୍ କୋଣ ଆମକୁ 60 ଡିଗ୍ରୀ ଦେଲା, ତାହେଲେ ଏ କୋଣ କେତେ, ଏଭଳି ଗୋଟେ ପ୍ରଶ୍ନ ଥାଏ। ତେବେ ବହିସ୍ଥ କୋଣ ଯଦି 60 ଡିଗ୍ରୀ ହୁଏ, ତା'ର ଅନ୍ତସ୍ଥ କୋଣ 120 ଡିଗ୍ରୀ ହୁଏ, ଏବଂ ତା'ର ବିପରୀତ କ୍ରମେ ତା'ର ବିପରୀତ କୋଣ ବା ଏ କୋଣ ନିର୍ଣ୍ଣୟ କରିବାକୁ ହେଲେ 120ର ପୁନର୍ବାର ପରିପୂରକ କୋଣ ନିର୍ଣ୍ଣୟ କରିବାକୁ ହୁଏ। ଏହି ନିୟମ ଅନୁସାରେ ଏ କୋଣ ମଧ୍ୟ 60 ଡିଗ୍ରୀ ହୋଇଥାଏ। ତାହେଲେ ବହିସ୍ଥ କୋଣର ପରିମାଣ ଯାହା, ଅନ୍ତସ୍ଥର ବିପରୀତ କୋଣର ପରିମାଣ ସେଇଆ ହୋଇଥାଏ। ଏହାକୁ ଆମେ କେସ୍ 3 ଭାବରେ ନେଲେ, କେସ୍ 4ରେ ଆମେ କ'ଣ କରିବା ନା, ଅତି ସହଜ, ଗୋଟିଏ ବୃତ୍ତରେ ଯଦି ବୃତ୍ତକୁ 2ଟି ଚାପରେ ବିଭକ୍ତ କରୁଥାଏ 2ଟି ଜିଆ, ତେବେ ଏହି ଚାପ ଦ୍ୱୟର ଅନ୍ତରର ଅର୍ଦ୍ଧେକ ହୋଇଥାଏ ଏ ପି କୋଣ। ଆମକୁ ମନେ କରାଯାଉ ଏହି ବହିତ ଚାପର କୋଣ ଦେଇଛି 80 ଡିଗ୍ରୀ ଓ ଭିତର ଚାପର ପରିମାଣ ଦେଇଛି 30 ଡିଗ୍ରୀ, ତେବେ ପି କୋଣର ପରିମାଣ କେବେ ନିର୍ଣ୍ଣୟ କରିବା। ପି କୋଣ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି ଏଇଟା ଏ ବି, ଏଇଟା ସି ଡି ଯଦି ହୋଇଥାଏ, ବହିସ୍ଥ ବିନ୍ଦୁ ଏକ୍ସ ୱାଇ ହୋଇଥାଏ, ପି କୋଣର ପରିମାଣ ଡି ଏକ୍ସ ଡି ଚାପ ମାଇନସ୍ ଏ ୱାଇ ସି ଚାପ, ଚାପ ଦ୍ୱୟର ଅନ୍ତରର ଅର୍ଦ୍ଧେକ ହୋଇଥାଏ। ତେବେ ଏହି ଚିତ୍ରରେ ଏହି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 80 ଡିଗ୍ରୀ ଏବଂ ଏହି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 30 ଡିଗ୍ରୀ ଏବଂ ତା'ର ଅଧେ ଆମେ ପ୍ରାୟ 25 ଡିଗ୍ରୀ ପାଇଲେ, ତେବେ ପି କୋଣର ପରିମାଣ 25 ଡିଗ୍ରୀ ହେଲା। ତେବେ ଆଉ ଗୋଟେ ପରିସ୍ଥିତିରେ ଆମେ ବୃତ୍ତାନ୍ତ ଚତୁର୍ଭୁଜରେ ଉତ୍ତରେ ଏଇଠାରୁ ଆରମ୍ଭ ହେଇକି ଏରୁ ଆରମ୍ଭ ହେଇକି ଡିରେ ଶେଷ, ଯଦି ବି ସି ଦୁଇଟା ବିନ୍ଦୁ ନେଲି, ଏ ବି ଡି ଗୋଟିଏ ବୃତ୍ତଖଣ୍ଡ ହୁଏ, ଏହି ସମାନ ବୃତ୍ତଖଣ୍ଡରେ ଅଙ୍କିତ କୋଣଗୁଡ଼ିକର ପରିମାଣ ସମାନ। ଏ କୋଣର ପରିମାଣ ଯାହା, ଏ କୋଣର ପରିମାଣ ସେୟା, ଏରେ ଆରମ୍ଭ ଡିରେ ଶେଷ, ପରିଧିର ଯେକୌଣସି ବିନ୍ଦୁକୁ ଯୋଗ କରୁଥିଲେ ସମାନ ବୃତ୍ତଖଣ୍ଡସ୍ଥ କୋଣ ସମାନ। ଏହା ବୃତ୍ତ ସମ୍ପର୍କୀୟ ଏକ ନିୟମ, ଏହା ବହୁବାର ବ୍ୟବହାର ହୋଇଥାଏ ବୃତ୍ତ ସମ୍ପର୍କୀୟ ଅଙ୍କ ଗୁଡ଼ିକରେ। ସେହିଭଳି ଗୋଟେ ପ୍ରଶ୍ନର ଉଦାହରଣ ମୁଁ ନେଉଛି, ଏହା ତୁମକୁ ସହଜରେ ବୁଝିବାକୁ ସହଜ ହେବ। ବର୍ତ୍ତମାନ ଗୋଟେ ବୃତ୍ତ ଅଛି, ସାଧାରଣତଃ ବୃତ୍ତ ସମ୍ପର୍କୀୟ ପ୍ରଶ୍ନରେ ଚିତ୍ର ଦେଇଥାଏ, ତେଣୁ ଏହା ମଝିରେ ଗୋଟେ ଚତୁର୍ଭୁଜ ଅଙ୍କିତ ହୋଇଛି ବୃତ୍ତ ମଧ୍ୟରେ। ଏହି ଚତୁର୍ଭୁଜର ନାମ ମନେ କରାଯାଉ ଏ ବି ସି ଡି ଦିଆ ହୋଇଛି, କର୍ଣ୍ଣଦ୍ୱୟ ଯୋଗ କରାଯାଇଛି ଏବଂ ଆମକୁ ଏହି କୋଣର ପରିମାଣ ଦେଇଛି 40 ଡିଗ୍ରୀ, ଏହି କୋଣର ପରିମାଣ ମନେ କରାଯାଇଛି 30 ଡିଗ୍ରୀ। ତେବେ ଏହି ସମୁଦାୟ କୋଣର ପରିମାଣ ଡି କୋଣର ପରିମାଣ ପଚରାଯାଇଛି। ଡି କୋଣ କିପରି ଆମେ ନିର୍ଣ୍ଣୟ କରିବା, ପ୍ରଥମେ ଦେଖିବା ଯଦି ଏଇ ଡି ଏ ସି କୋଣର ପରିମାଣ ଯାହା, ଡି ବି ସି କୋଣର ପରିମାଣ ମଧ୍ୟ ସେଇଆ, ଏଇଟା 40 ଡିଗ୍ରୀ ହୋଇଥିବାରୁ ଏହା ମଧ୍ୟ 40 ଡିଗ୍ରୀ ହେବ, ଅର୍ଥାତ୍ ସମୁଦାୟ ବି କୋଣଟି ଆମର ଆସିଲା 70 ଡିଗ୍ରୀ। ଯଦି ସମୁଦାୟ ବି କୋଣଟି 70 ଡିଗ୍ରୀ ହୁଏ, ଡି କୋଣଟି ଉପବାଦ୍ୟ 11 ଅନୁସାରେ ବି କୋଣର ପରିପୂରକ ହେବ, ତେଣୁ ଏହା ନିଶ୍ଚୟ 110 ଡିଗ୍ରୀ ହେବ। ତେବେ ସମାନ ଚାପରେ ଅନ୍ତଲିଖିତ କୋଣର ବ୍ୟବହାର ହେଲା, ଉପବାଦ୍ୟ 11 ମଧ୍ୟ ବ୍ୟବହାର ହେଲା, ଏହିଭଳି ଭାବରେ ମିଶ୍ରିତ ପ୍ରୋବ୍ଲେମ ଗୁଡ଼ିକ ପରୀକ୍ଷାରେ ଆସିଥାଏ। କେସ୍ 5ରେ ଆଉ ଗୋଟେ ପରିସ୍ଥିତିରେ, କେସ୍ 5ରେ କ'ଣ ପଡ଼ିଥାଏ, ବେଳେବେଳେ ଏମିତି ଗୋଟେ ଚିତ୍ର ଦେଇଥାଏ, ଚାପକୁ 3 ଭାଗରେ ବିଭକ୍ତ କଲା ଭଳି 3ଟି ଚିହ୍ନ ଦେଇଥାଏ ଏ ବି ସି। ବର୍ତ୍ତମାନ ଗୋଟିଏ ଚାପର ଅନ୍ତଲିଖିତ କୋଣ ମନେ କରାଯାଉ 80 ଡିଗ୍ରୀ, ଏହି ଚାପର କେନ୍ଦ୍ରସ୍ଥ କୋଣ 140 ଡିଗ୍ରୀ ଦେବା ପରେ ପଚାରେ ଏହି କୋଣର ପରିମାଣ କେତେ। ପ୍ରଶ୍ନଟି ଆମକୁ ଜଟିଳ ଜଣାଗଲେ ମଧ୍ୟ ତାହା ଏତେଟା ଜଟିଳ ନୁହେଁ। ଯଦି ବୃତ୍ତର କେନ୍ଦ୍ର ଓ ହୁଏ, ବୃତ୍ତର କେନ୍ଦ୍ରରୁ 3 ସ୍ଥାନକୁ ଯୋଗ କଲେ ଏହି ଚାପଟି କେନ୍ଦ୍ରରେ 140 କୋଣ ସୃଷ୍ଟି କରେ, ଏହି ଚାପଟି କେନ୍ଦ୍ରରେ 80 କୋଣ ସୃଷ୍ଟି କରେ। ତେବେ ଅବଶିଷ୍ଟ କୋଣଟି 3 କୋଣର ସମଷ୍ଟି, ଯେହେତୁ 180 ଡିଗ୍ରୀ, ଅବଶିଷ୍ଟ କୋଣଟି ଆମେ ହିସାବ କଲେ 140 ହେଉଛି। ବର୍ତ୍ତମାନ ଏହା ହେଲା କେନ୍ଦ୍ରସ୍ଥ କୋଣ, ଯଦି ଏହା କେନ୍ଦ୍ରସ୍ଥ କୋଣ, ଏ କୋଣଟି ତା'ର ଅଧା ହେବ, ତେବେ ଏ କୋଣଟି ହେବ ବି ଓ ସି କୋଣର ଅଧା, ଅର୍ଥାତ୍ 140ର ଅଧା ହେବ, ତେଣୁ ଏହା ନିଶ୍ଚିତ
70 डिग्री हे तेणु ए प्रकार प्रश्न परीक्षा रे निश्चित आए सिक्स रेयर प्रॉब्लम खूब कम परिस्थिति रे आसे यह गोटे वृत्त भितर गोटे चतुर्भुज अंकन होते विपरीत बाहूगुड़िकर गुणफल कर्णद्वयर गुणफल सहित सामान केमती ना कर्णद्वयर गुणफल ए सी गुणन बी डी सामान ए बी गुणन सी डी मिशाण ए डी गुणन बी सी जदि यही प्रश्न केत गुड़े मूल्य दे थाए ए बीर मूल्य देसी दस बी डी मूल्य मनकर देना ए सबुगुड़ मूल्य पाँच चार एवं छ पाँच इत्यादि देती तेज एक्स रूल्य आम अति सहज निर्णय करोड़े तीस पचास एपटे अच्छी दस नहीं हरीदे एक्स रूल्य पाँच सेंटीमीटर बा एकक आसी थाए यह वृत्त संपर्क खूब कम प्रश्न अच्छी तुम्हें भल भाव अभ्यास कले एगुड़िक दक्ष हो पार।